ଗୋଟେପଟେ ବାତ୍ୟା ୟସ୍ ଯେତେବେଳେ ଗୋଟେପଟେ ବାତ୍ୟା ୟସ୍ ଧୀରେ ଧୀରେ ମାଡ଼ି ଆସୁଥିବା ବେଳେ ଆମେ ବର୍ତ୍ତମାନ ପାରାଦୀପରେ ରହିଛୁ ଏବଂ ପାରାଦୀପର ଷଣ୍ଢକୁଦ ବସ୍ତିରେ ରହିଛୁ। ଷଣ୍ଢକୁଦ ବସ୍ତି ସିଧାସଳଖ ଭାବରେ ସମୁଦ୍ର କୂଳରେ ଅବସ୍ଥିତ ରହିଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। NDRF ଟିମ୍ ବର୍ତ୍ତମାନ ଏଠି ନିୟୋଜିତ ହୋଇଛନ୍ତି। ଲୋକଙ୍କୁ ବୁଝାସୁଝା କରାଯାଉଛି। ଆଶ୍ରୟସ୍ଥଳୀକୁ ନେବା ପାଇଁ ଏଠି ଲୋକଙ୍କୁ କୁହାଯାଉଛି ଏବଂ ଆଶ୍ରୟସ୍ଥଳୀକୁ କିଭଳି ଭାବରେ ସୁରକ୍ଷିତ ଭାବରେ ଯିବେ ତାକୁ ନେଇ ମଧ୍ୟ ଏଠି NDRF ଟିମ୍ ମହଜୁଦ ରହିଛି ଏବଂ ଟିମ୍ ବର୍ତ୍ତମାନ ଷଣ୍ଢକୁଦ ବସ୍ତି ଭିତରେ ବୁଲୁଛି ଏବଂ ଲୋକଙ୍କୁ ସତର୍କ କରିବା ସହିତ ଲୋକଙ୍କୁ କିଭଳି ଭାବରେ ସେମାନେ ଭିତରକୁ ଏଠୁ ଆଶ୍ରୟସ୍ଥଳୀକୁ ଯିବେ ଏବଂ ଆଶ୍ରୟସ୍ଥଳୀରେ ସେମାନେ ରହିବେ, କାରଣ ବାତ୍ୟା ୟସ୍ ଧୀରେ ଧୀରେ ଆହୁରି ଭୟଙ୍କର ରୂପ ନେଇ ମାଡ଼ି ଆସୁଛି ଏବଂ ଯାହା ବର୍ତ୍ତମାନର ସ୍ଥିତି ଆକଳନ କରାଯାଉଛି, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ପବନର ବେଗ ମଧ୍ୟ ଅଧିକ ରହିବ। ପାଖାପାଖି ଯେଉଁ ଝଟକା ପବନ ରହିଛି ତାହା 165 ଉପରକୁ ବି ମଧ୍ୟ ଯାଇପାରେ ବୋଲି ଯାହା ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। NDRF ଟିମ୍ ମହଜୁଦ ଅଛନ୍ତି। ଲୋକଙ୍କୁ ଏଠି ବୁଝାସୁଝା କରାଯାଉଛି। ଷଣ୍ଢକୁଦ ବସ୍ତିର ସମସ୍ତଙ୍କୁ ଏଠି ବୁଝାସୁଝା କରାଯାଉଛି ଏବଂ ସେମାନେ କିଭଳି ଭାବରେ ଆଶ୍ରୟସ୍ଥଳୀକୁ ଯିବେ ତାକୁ ନେଇ ମଧ୍ୟ ବର୍ତ୍ତମାନ ଲୋକଙ୍କୁ ବୁଝାସୁଝା କରାଯାଉଛି, କାରଣ ଆଶ୍ରୟସ୍ଥଳୀରେ ରହିଲେ ଜୀବନ ସୁରକ୍ଷିତ ରହିବ। ସାର୍ କେସେ ଉନ୍ ଲୋକକୁ ୟହାଁ ସେ ଲେକେ ଯା ରହେ ହେଁ, ବହୁତ ସାରେ ଲୋକ ଅଭି ଭି ଅନ୍ଦର ମୌଜୁଦ ହେଁ ଅପନେ ଘର କେ ଅନ୍ଦର, ତୋ କ୍ୟା ବୋଲନା ଚାହେଁଗେ? ଉନକୋ ରିକ୍ୱେଷ୍ଟ କରକେ ହମ ଲୋଗ ଉଧର ଜାନେ କେ ଲିଏ କହ ରହେ ହେଁ। ଜୋ ସେଲ୍ଟର ସରକାର ନେ ସେଲ୍ଟର ଜହାଁ ଲଗା ରଖା ନା ଭୋଁ ପର ସଭି ପହଁଚନେ କେ ଲିଏ। ଲେକିନ ଲୋକ ବହୁତ ସାରେ ଅଭି ଭି ଘର କେ ଅନ୍ଦର ହେଁ ଜାନେ କେ ଲିଏ, ମତଲବ ଭୋ ଲୋଗ ରେଡି ନହିଁ ହେଁ। हाँ, उनको बार बार हम लोग कह रहे हैं, उनको अभी भी फिर भेजने के लिए हम लोग बंदोबस्त कर रहे हैं। तो कितना टीम लगा हुआ है यहाँ पे और लोगों को यहाँ से शेल्टर की तरफ ले रहे हैं? सर कितना टीम लगा हुआ है शेल्टर की तरफ लोगों को ले रहे हैं और लोगों का क्या अभी रिएक्शन क्या है? बहुत सारे लोग अभी भी घर के अंदर ही है। यहाँ पे बहुत से लोग हैं जो अपना घर छोड़ कर जाना नहीं चाहते हैं। इसके लिए सिविल पुलिस और सिविल प्रशासन लगी हुई है। ये जल्द से जल्द इनको सेफर प्लेस में यहाँ से इवैक्यूएट करके भेज दिया जाएगा। बहुत सारे लोग हैं जो घर के अंदर हैं, जाना नहीं चाह रहे हैं, बोल रहे हैं कि शेल्टर में कुछ भी सुविधा नहीं है, तो उन लोगों को कैसे लेके जाएंगे आप? ये तो बड़ा चैलेंज है अभी को वायरस के टाइम में, ये बड़ा चैलेंज है। यहाँ पर सिविल एडमिनिस्ट्रेशन लगा हुआ है और प्रशासन की मदद से जल्द इनको कन्वेंस करके रिलीफ सेंटर में भेज दिया जाएगा। रिलीफ सेंटर की अगर बात करेंगे, एक तरफ वायरस और एक तरफ जो है अभी बच्चा, दोनों को अगर कैसे देख रहे हैं लोग लोगों को समझने में बहुत ही मुश्किल हो रहा है, क्योंकि लोग बोल रहे थे वहाँ जाएंगे तो फिर से कोरोना की जो है वायरस वो फिर से अटैक होगा, ये बात भी बोल रहे हैं लोग। इसका पूरा सिविल एडमिनिस्ट्रेशन ने इसका पूरा प्रबंध कर रखा है। वहाँ पे सैनिटाइजर है, ब्लीचिंग पाउडर से साफ सफाई का पूरा ध्यान रखा जा रहा है और वहाँ पर एक डॉक्टर भी मौजूद है जो जो भी सिम्टम्स है उसका चेक कर रहे हैं। इसकी वजह से वहाँ पर कोई भी दिक्कत नहीं होगा। ସିଧାସଳଖ ଚିତ୍ର କିଭଳି ଭାବରେ ଲୋକଙ୍କୁ ଏଠି ବୁଝାସୁଝା କରାଯାଉଛି, କାରଣ ବାତ୍ୟା ୟସ୍ ଯେତିକି ପାଖେଇ ଆସୁଛି, ଲ୍ୟାଣ୍ଡଫଲ୍ର ସମୟ ଯେତିକି ପାଖେଇ ଆସୁଛି ତାହା ଅତି ତୀବ୍ର ହେବାରେ ଲାଗିଛି। ଏବଂ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ଷଣ୍ଢକୁଦ ବସ୍ତିର ଚିତ୍ର। ଅନେକ ବ୍ୟକ୍ତି ଅନେକ ମହିଳା ମଧ୍ୟ ବର୍ତ୍ତମାନ ମଧ୍ୟ ଘର ଭିତରେ ରହିଛନ୍ତି ଏବଂ ଘରୁ ସେମାନେ ଯିବା ପାଇଁ ପ୍ରସ୍ତୁତ ନାହାନ୍ତି। ଅନେକ ଲୋକ ବି ମଧ୍ୟ ଘର ଭିତରେ ରହିଛନ୍ତି ଏବଂ ସବୁଠାରୁ ବିପଦଜନକ କଥା ହେଉଛି ଏହି ବସ୍ତିଟି ସିଧାସଳଖ ଭାବରେ ଯେଉଁ ରହିଛି, ବସ୍ତିଟି ସମୁଦ୍ର ପାଖରେ ରହିଛି, ତାହା ଦେଖିପାରୁଥିବେ ଅନେକ ଲୋକ ଅଛନ୍ତି। ଆପଣମାନେ କାହିଁକି ଯାଇନାହାନ୍ତି ସେଲ୍ଟରକୁ? କାହିଁକି ଯାଇନାହାନ୍ତି? ସେଠି ସରକାର ସବୁ ବ୍ୟବସ୍ଥା କରିଛନ୍ତି ବୋଲି କହୁଛନ୍ତି, କାହିଁକି ଯାଇନାହାନ୍ତି? ଆକ୍ଚୁଆଲି ସରକାର ବ୍ୟବସ୍ଥା କରିଛନ୍ତି ଯେ ଆମେ ପଳେଇବେ, ଏବେ ବାହାରୁଛି ଯିବାକୁ। ଅନେକ ଲୋକ ବର୍ତ୍ତମାନ ଘର ଭିତରେ ଅଛନ୍ତି। NDRF ଟିମ୍ ମଧ୍ୟ ସେମାନଙ୍କୁ ବୁଝାସୁଝା କରୁଛି କିଭଳି ଭାବରେ ସେମାନେ ସୁରକ୍ଷିତ ଭାବରେ ଯେଉଁ ସରକାର ଯେଉଁ ଆଶ୍ରୟସ୍ଥଳୀ କରିଛନ୍ତି ସେଠିକୁ ଯିବେ, ସେଠାରେ ସେମାନେ ରହିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ଡବଲ ଚ୍ୟାଲେଞ୍ଜ ହେଇଛି, ଗୋଟିଏ ପଟେ ଭାଇରସର ଭୟ ଆଉ ଗୋଟିଏ ପଟେ ଯେଉଁ ରହିଛି ବାତ୍ୟାର ଭୟ, ଦୁଇଟି ଯେଉଁ ଭୟ ରହିଛି ତାକୁ କିଭଳି ଭାବରେ ଲୋକେ ଯୁଦ୍ଧ କରିବେ ତାହା ବି ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପାରାଦୀପରୁ କ୍ୟାମେରା ପର୍ସନ୍ ଜିତେନ୍ଦ୍ର ଜିତେନ୍ଦ୍ରଙ୍କ ସହ ସତୃପା ସାମନ୍ତରାୟ, ଅର୍ଗସ୍ ନ୍ୟୁଜ୍।